ଆଜ୍ଞା, ଆଜି ମୋର ବହୁତ ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୁରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା, ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି, ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ। କାରଣ ଅତୀତରେ ମୋର ବହୁ ମୋ ନାଁରେ ମୋ ପରିବାର ନାଁରେ ଫଲ୍ସ ଆଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳି ଆସିଛି, ଆଉ ଯେକୌଣସି ଜାଗାରେ ରହିବି, ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି।